ପେଟ୍ରୋଲ ଡିଜେଲ ଏବଂ ଏଲ୍ପିଜି ଗ୍ୟାସ ହୁ ବଢ଼ି ଚାଲିଛି। ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିଛି। କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆମ ପାଖରେ ଅଛନ୍ତି ଝାରସୁଗୁଡ଼ା ବାସିନ୍ଦା ଅଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ପେଟ୍ରୋଲ ଡିଜେଲ ନନ୍ ଗ୍ୟାସ ବଢ଼ିଛି? ଦେଖନ୍ତୁ ଆଜ୍ଞା, ମୋଦି ସରକାର ସମୟରେ ଯେଉଁ ପ୍ରକାର ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ଠୁ ଆରମ୍ଭ କରି ଡାଲି ଖାଇବା ତେଲଠୁ ଆରମ୍ଭ କରି ଗାଡ଼ି ଭଡ଼ା ଯେଉଁ ପ୍ରକାର ବଢ଼ିଛି, ଆଜି ଗରିବ ଲୋକମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦୈନନ୍ଦିନ ଜୀବନରେ ତାଙ୍କୁ ଚଳିବା ପାଇଁ ବହୁତ କଷ୍ଟ ହୋଇଛି। ମୋଦି ସରକାର କେବଳ ଦରଦାମ ବୃଦ୍ଧି କରିଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଇଁ କୌଣସି ପ୍ରକାର ଚିନ୍ତା ସେ କରୁନାହାନ୍ତି। ଏବଂ ମୋଦି ସରକାରଙ୍କର ଭୁଲ ଆର୍ଥିକ ନୀତି ଯୋଗୁଁ ଏହିସବୁ ଦରଦାମ ବୃଦ୍ଧି ହେଉଛି, ଯଦ୍ୱାରା କି ଗରିବ ଲୋକମାନେ ଆଜି ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଆଜି ରନ୍ଧନ ଗ୍ୟାସ୍ର ଦାମ ଦେଖନ୍ତୁ, 1000 ଟଙ୍କା ଉପରେ ସିଲିଣ୍ଡର ହୋଇଗଲାଣି। ପେଟ୍ରୋଲ ଆଜି 112 ଟଙ୍କା ଉପରେ ହୋଇଛି, ଡିଜେଲ ଆଜି 105 ଟଙ୍କା ଉପରେ ହୋଇଛି, ଏବଂ ଯେଉଁ ପ୍ରକାର ଖାଇବା ତେଲ ଏବଂ ଡାଲି ଦରଦାମ ବୃଦ୍ଧି ହୋଇଛି, ଏଥିରେ ମୋଦି ସରକାର ପୁରା ଫେଲ୍ ମାରିଛନ୍ତି। ଏବଂ ଗରିବ ଜନତା ଉପରେ ଯେଉଁ ମୋଦି 2014 ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେ UPA ସରକାର ଭଲ ସରକାର ନୁହେଁ, ମନମୋହନ ସିଂ ଫେଲ୍ ମାରିଛନ୍ତି ଦରଦାମ ବୃଦ୍ଧି ଏବଂ ଦୁର୍ନୀତି ନିୟନ୍ତ୍ରଣରେ, କିନ୍ତୁ ମୋଦି ଆଜି ଫେଲ୍ ମାରିଛନ୍ତି। ମନମୋହନ ସିଂ ସରକାର ତ ଭଲ ଥିଲା, ସେତେବେଳେ ଗରିବ ଲୋକମାନେ ଚୁଲି ପଡ଼ୁଥିଲେ, କିନ୍ତୁ ଆଜି ନରେନ୍ଦ୍ର ମୋଦି କେବଳ ଆଜି ଭାଷଣ ଦେଉଛନ୍ତି ଏବଂ ଗରିବ ଲୋକମାନେ କିପରି ଜିଇଁବେ ଖାଇବେ ତାଙ୍କ ରୋଜଗାର ବଢ଼ିବ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ନିହାତି ଯାହା କହୁଥିଲେ, ରାଜ୍ୟ ସରକାର ଏ ଉପରେ କ'ଣ କରୁଛନ୍ତି? ଯେହେତୁ ବଢ଼ି ଚାଲିଛି, ଲୋକ ପୁରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଦରଦାମ ବୃଦ୍ଧି ମୋଦି ସରକାର ସମୟରେ 40 ଟଙ୍କା ପେଟ୍ରୋଲ ଏବଂ ଡିଜେଲର ରେଟ୍ ବଢ଼ିଛି, ଆଜି 400 ଟଙ୍କା ମାନେ ଗ୍ୟାସ୍ ସିଲିଣ୍ଡରରେ ବଢ଼ିଛି। ଏହାକୁ ଦେଖିକରି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଟଙ୍କା ତେଲ ଉପରୁ ଛାଡ଼ କରିଛନ୍ତି, ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ ଛାଡ଼ କରିଛନ୍ତି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗରିବ ଲୋକମାନଙ୍କର ଉପରେ କିଛି ବୋଝ ପଡ଼ାରୁ କିଛି ରକ୍ଷା ପାଇପାରିବେ। ନିହାତି ଭାବରେ ଯାହା ଶୁଣୁଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଯେଉଁ ପରିବା ରେଟ୍ ଯେଉଁ ହୋଇଛି 100 ଟଙ୍କା ଉପରେ ଛୁଇଁଲାଣି, ଏବଂ ଯେଉଁ LPG ଗ୍ୟାସ୍ କଥା କେନ୍ଦ୍ର ସରକାର କମୁନାହାନ୍ତି, LPG ଗ୍ୟାସ୍କୁ ନେଇ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। 1000 ଟଙ୍କା ଉପରେ ପହଞ୍ଚିଲାଣି LPG ଗ୍ୟାସ୍, କେମିତି ରାନ୍ଧିବେ, କେମିତି ରୋଷେଇ କରିବେ, କେମିତି ଚଳିବେ, ଘର କେମିତି ଚଳିବେ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ କେନ୍ଦ୍ର ସରକାର ଉପରେ ଆଗାମୀ ଦିନରେ ଏହାର ଉପରେ ଭାଟ କମାନ୍ତୁ ଏବଂ ଦରଦାମ ନିୟନ୍ତ୍ରଣ କରନ୍ତୁ। ଝାରସୁଗୁଡ଼ା ସୁଦାମ ସାହୁ, ନନ୍ଦିଘୋଷ TV।